ଓଁ ନମଃ ଶିବାୟ। ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆଜି ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ପାର୍ଟନରଙ୍କର କ'ଣ ସବୁ କରେଣ୍ଟ ଫିଲିଙ୍ଗସ୍ ଅଛି, ସେ ଆପଣଙ୍କୁ ନେଇ କ'ଣ ଭାବୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ। ଆଉ ମୁଁ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କହିବି। ଦେଖନ୍ତୁ, ଫାଷ୍ଟ କହିବି, ଯଦିଓ ତାଙ୍କ ପାଇଁ ବାର ବାର ଆପଣ ଅଶାନ୍ତିରେ ଜୀବନ ଅତିବାହିତ କରୁଛନ୍ତି, ତାଙ୍କ ପାଇଁ ଆପଣ ଦୁଃଖ ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ଆପଣ ଅସୁବିଧାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବାର ବାର ଆପଣଙ୍କୁ ଇଗ୍ନୋର କରି ଚାଲିଛନ୍ତି, ସେ ଆପଣଙ୍କୁ ବାର ବାର ଆଭଏଡ଼ କରି ଚାଲିଛନ୍ତି, ବାର ବାର ଆପଣଙ୍କୁ ସେ ମିଛ କହି ଚାଲିଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାର୍ଟନରଙ୍କର ତାଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ, କେମିତି ଆପଣ ତାଙ୍କ ମନରେ କ'ଣ ଚାଲିଛି, ଆପଣ କେମିତି ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ ଜାଣିପାରିବେ, ପୁରା ଡିଟେଲ୍ ମୁଁ ଆପଣଙ୍କୁ କହିବି ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଫାଷ୍ଟ ଯଦି ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବରେ ଏଥିରେ ଆପଣ କେତେକ କଥା ମ୍ୟାଚ୍ କରିପାରେ, କେତେକ କଥା ନ ମ୍ୟାଚ୍ କରିପାରେ। It's okay. ଯଦିଓ ବି କିଛି ମନରେ ଏମିତି ପ୍ରଶ୍ନ ଥାଏ, ଆପଣ ମୋତେ ପଚାରି ପାରିବେ। ମୁଁ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ ମୋର ପର୍ସନାଲିଟି ମାଧ୍ୟମରେ ଆପଣଙ୍କୁ କହିବି। ଦେଖନ୍ତୁ, ଫାଷ୍ଟ କହିବି, ଯଦିଓ ବି ଆପଣ କିଛି ଏଇ କଥାକୁ ନେଇକି ଆପଣ ପାର୍ଟନରକୁ ନେଇକି ସବୁବେଳେ କିଛି ଅସୁବିଧାରେ ପଡ଼ୁଛନ୍ତି, କିଛି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ବାର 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 ଆପଣ ଟ୍ରାଏ କରୁଛନ୍ତି ତାଙ୍କୁ ବୁଝେଇବାକୁ, ସିଏ ବୁଝିବା ପରିସ୍ଥିତିରେ ନାହାନ୍ତି କିମ୍ବା ଆପଣଙ୍କୁ ସିଏ ସନ୍ଦେହ ନଜରରେ ଦେଖୁଛନ୍ତି, ଆଉ ମନରେ ସବୁବେଳେ କ'ଣ କରୁଛି, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଆପଣ ପାର୍ଟନରକୁ ନେଇକି ବାର ବାର ସବୁବେଳେ, ମାନେ ଏମିତି କୌଣସି ଦିନ ନାହିଁ ମନମନାତର ମତାମତାନ୍ତର ହେଉନି, ଆଉ କେମିତି ଏଇସବୁ ଜିନିଷ ଧୀରେ ଧୀରେ ଆପଣଙ୍କ ଠାରୁ ଏଇସବୁ ଦିନ ତାଙ୍କଠାରୁ ଆପଣଙ୍କ ଠାରୁ ଏଇସବୁ ଜିନିଷ କେମିତି ଧୀରେ ଧୀରେ ଦୂରୀଭୂତ ହେବ, ମୁଁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଆଉ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ କହିବି। ଯଦିଓ ବି ଆପଣଙ୍କର କିଛି ମନରେ ପ୍ରଶ୍ନ ଥାଏ, ମୋତେ ପଚାରି ପାରନ୍ତି। ନିଶ୍ଚିତ ଭାବରେ ମୁଁ ମୋର ପର୍ସନାଲ ରିଡ଼ିଂ ମାଧ୍ୟମରେ ଆପଣଙ୍କୁ କହିବି। ଫାଷ୍ଟ ଦେଖନ୍ତୁ, ଫାଷ୍ଟ କାର୍ଡ଼ ଆଟ୍ରାକ୍ସନ୍। ଯଦିଓ ଆପଣଙ୍କ ଆପଣଙ୍କ ପାର୍ଟନର ଭିତରେ ଗୋଟେ ଆଟ୍ରାକ୍ସନ୍ ଥାଏ, ଭଲ ପାଇବା ନଥାଏ, ସେଇଠି କ'ଣ ହୁଏ, ସବୁବେଳେ ମନରେ ସବୁବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ଡାଉଟ୍ ସୃଷ୍ଟି ହୁଏ ଯେ ମନରେ ସିନା ଗୋଟେ ମଣିଷ ଗୋଟେ ମଣିଷକୁ ଭଲ ପାଇଲେ ସବୁ କିଛି ଦୂରୀଭୂତ ହେଇଯାଏ। ଯଦି ଗୋଟେ ମଣିଷ ମଣିଷକୁ ଭଲ ପାଇବ ନାହିଁ, ଗୋଟେ ଆଟ୍ରାକ୍ସନ୍ ରହିବ ଆଉ ସବୁବେଳେ ନଜର ମାନେ ନଜର ରହିବ, ସେଇଠି ଗୋଟେ ମଣିଷ ଧୀରେ ଧୀରେ କ'ଣ ହୁଏ, ସେ ଯେଉଁ ଭଲ ପାଇବାଟା ମନ ହୃଦୟ ଭିତରୁ ଆସିଥାଏ, ସେଇ ମାନେ ସେ ଭଲ ପାଇବାଟା ଧୀରେ ଧୀରେ ମଉଳିଯାଏ, ମରିଯାଏ, କୁଆଡ଼େ ଆପଣଙ୍କ ଠାରୁ ସେ ଦୂରେଇ ଯାଏ। ଯେତେବେଳେ ନା ପ୍ରାୟ ଟାଇମ୍ ଦେଖିବେ, ଆଉ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ତାଙ୍କ କଥା ଭଲ ଲାଗୁଛି, ତାଙ୍କ ଡ୍ରେସ୍ ଭଲ ଲାଗୁଛି, ତାଙ୍କ ଶରୀର ଭଲ ଲାଗୁଛି, ବଟ୍ ମନ ଭିତରେ ଭଲ ପାଇବା ନାହିଁ। ଯେତେବେଳେ ମନରେ ଗୋଟେ ଭଲ ପାଇବା ସୃଷ୍ଟି ନ ହେଇପାରୁଛି, ଯେତେବେଳେ ଭଲ ପାଇବା ମନ ଭିତରେ ନ ଆସିପାରୁଛି, ଗୋଟେ ଆଟ୍ରାକ୍ସନ୍ ରହୁଛି, ସେଇ ସମୟରେ ନା ଆପଣ ଦେଖିବେ, ଅବଭିୟସଲି ଆପଣ ତାଙ୍କୁ ସନ୍ଦେହ କରିବେ, ଅବଭିୟସଲି ସେ ଆପଣଙ୍କୁ ସନ୍ଦେହ କରିବେ। ଆପଣଙ୍କ ଭିତରେ ନିଶ୍ଚିନ୍ତ ଭାବରେ କଥା କଟାକଟି ହେବ, ମନ ମନାନ୍ତର ମତାମତାନ୍ତର ହେବ, ସବୁବେଳେ ନଜର ରହିବ, ସିଏ ଆଉ କୁଆଡ଼େ ପଳାଉଛନ୍ତି, ଆଉ କାହା ସାଙ୍ଗରେ ବହୁଛନ୍ତି, ଆଉ କାହା ସାଙ୍ଗରେ କଥା ହେଉଛନ୍ତି, ଆଉ କାହା ପାଇଁ ସମୟ ଦେଉଛନ୍ତି, ଆଉ କାହା ପାଇଁ ଜିନିଷପତ୍ର କିଣାକୁଣି କରୁଛନ୍ତି, ମୋ ପାଇଁ ସତେ ଯେମିତି ତାଙ୍କର ସେ ମନରେ ଭଲ ପାଇବା ନାହିଁ କି କିଛି ବୋଲି କିଛି ନାହିଁ। ଆଉ ଗୋଟେ ଆପଣଙ୍କୁ ରଖିତା ଭଳିଆ ରଖୁଛନ୍ତି, ଗୋଟେ ଆପଣଙ୍କୁ ଗୋଟେ ମେଣ୍ଟେନ୍ କରୁଛନ୍ତି, ଆପଣଙ୍କୁ ଗୋଟେ ସେ ପାର୍ଟନର ହିସାବରେ ରଖୁଛନ୍ତି, ଯେଉଁଟାକି ମାନେ ନିଜର ଦିଲବାଲି ହିସାବରେ, ମନ ହୃଦୟର ରାଜା କିମ୍ବା ରାଣୀ ହିସାବରେ ରଖୁନାହାନ୍ତି। ଆପଣଙ୍କୁ ସେ ସେତି ସେଇ ନଜର ଦେଖି ପାରୁନାହାନ୍ତି, ସେଇ ଢଙ୍ଗରେ ସେ ଦେଖି ପାରୁନାହାନ୍ତି। ତାଙ୍କ ମନରେ ଅନେକ କଥା ଚାଲିଛି। ଆଉ କ'ଣ ହେଉଛନ୍ତି, ଯଦିଓ ବି କିଛି ଯାହା ଗୋଟେ ହେଲେ ନା ଗୋଟେ ସବୁବେଳେ ସେ ଆପଣଙ୍କୁ କ'ଣ କରୁଛନ୍ତି, ଯେତେବେଳେ କିଛି ଏମିତି ମନମନାନ୍ତର ମତାମତାନ୍ତର ହେଉଛି, ସିଏ ଆସିକି ଆପଣଙ୍କୁ ଥାପୁଡ଼ଉଛନ୍ତି। ମାନେ କ'ଣ, ଯେଉଁଟାକି ମାନେ କୁହନ୍ତି ତେଲ ତେଲ ମାରିବା, ଖୋସାମତ କରିବା, ଖୋସାମତ କରୁଛନ୍ତି। ମୋର ଏଇ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଥିଲା, ତୁମମାନେ ଜାଣିଛ ସବୁ କିଛି, ଏଇସବୁ ଏଇ ଜିନିଷ ଏଇସବୁ ବାହାନା କରୁଛନ୍ତି। ଯେତେବେଳେ ବାହାନା କରି କରି ସେ କ'ଣ କରୁଛନ୍ତି, ଆଉ ଧୀରେ ଧୀରେ ପୁନର୍ବାର ଯେତେବେଳେ ପରିସ୍ଥିତି ଶାନ୍ତ ହୋଇଯାଉଛି, ପୁନର୍ବାର ସିଏ କ'ଣ କରୁଛନ୍ତି, ତାଙ୍କ ବାଟକୁ ପଳାଉଛନ୍ତି। ଫେର୍ ସିଏ ଆଉ କାହା ପାଖକୁ ପଳାଉଛନ୍ତି, କଥା ହେଉଛନ୍ତି, ଭଲ ମନ୍ଦ ସମୟ ବିତେଇକି ଆସୁଛନ୍ତି। ଆଉ କ'ଣ କରୁଛନ୍ତି, ଧୀରେ ଧୀରେ ଏ ମାନେ ଯିବାର ଅର୍ଥ ହେଲା କ'ଣ? ଯେଉଁ ଭଲ ପାଇବାଟା ମନ ମଣିଷ ଭିତରେ ଥାଏ, ହଁ, ମୋର ପାର୍ଟନର୍ ମୋର ଘରେ ଅଛି, ମୋର ଜୀବନ ମୋ ଘରେ ଅଛି, ମୋ ଧନ ମୋ ଘରେ ଅଛି, ମୋ ପ୍ରାଣ ମୋ ଘରେ ଅଛି, ସେ ମୋତେ ଅପେକ୍ଷା କରିବ, ସେ କଥା ସେ ଚିନ୍ତା କରୁନାହାନ୍ତି। ସେ ଚିନ୍ତା କରୁଛନ୍ତି କ'ଣ? ଯୁଆଡ଼େ ଯାଉଛନ୍ତି, ସେ ତାଙ୍କ କଥା ଚିନ୍ତା କରୁଛନ୍ତି। ସାଙ୍ଗମାନଙ୍କ ପାଖରେ ମଦ ମାଂସ କରିକି, ଭୋଜି ଭାତ କରି ଖାଉଛନ୍ତି କିମ୍ବା କୁଆଡ଼େ ମାନେ ଆପଣଙ୍କ ପାର୍ଟନର୍ କ'ଣ କରୁଛନ୍ତି, ସମିତି କଥା କହିକି କୁଆଡ଼େ ପଳାଉଛନ୍ତି ଯେ ଆଉଛନ୍ତି, କୁଆଡ଼େ ବୁଲି ବୁଲିକା ଆଉଛନ୍ତି, ଯେଉଁଟାକି ମାନେ ମନରେ ସେମିତି କିଛି ନାହିଁ। ଆଉ ମାନେ ଯେଉଁଟାକି ଏମିତି ଅବାଗିର ସମସ୍ୟାଟା ଦେଖାଦେଉଛି, ସେଇ ସମସ୍ୟା ଭିତରେ ଆପଣ ସବୁବେଳେ ରହୁଛନ୍ତି, ଯେଉଁ ସମସ୍ୟା ଆପଣଙ୍କ ଠାରୁ ଦୂରେଇ ଯାଇ ପାରୁନାହିଁ ମନରେ ବାର ବାର। ଆଉ କ'ଣ କରୁଛନ୍ତି? ବାର ବାର ମନରେ ଗୋଟେ ଯେଉଁ ସନ୍ଦେହଟା ସୃଷ୍ଟି ହେଉଛି, ସେଇଟା କେବେ ବି କ'ଣ ଦୂରୀଭୂତ ହେଇପାରୁନି। କାହିଁକିନା ସିଏ ସେଇଭଳିଆ ଏମିତି ଭାବରେ କାର୍ଯ୍ୟକଳାପ କରୁଛନ୍ତି। ଆପଣ ନିଜେ ଅବଜର୍ଭ କରିପାରୁଛନ୍ତି, ନିଜେ ରିଅଲାଇଜ୍ କରିପାରୁଛନ୍ତି ଯେ ମୋ ପାର୍ଟନର୍ ଏହା ହିଁ କରୁଛନ୍ତି। ତାଙ୍କ ମନରେ ସବୁ ବିଭିନ୍ନ ପ୍ରକାର କଥା, ଯେତେବେଳେ ତା ମାଇଣ୍ଡରେ ବିଭିନ୍ନ ପ୍ରକାର କଥା ଆଜି ମାନେ ଗ୍ରହଣ କରୁଛନ୍ତି, ସିଏ ଆସିକି ଆପଣଙ୍କ ପାଖରେ କହିଲା ବେଳକୁ ସେଇଟା କଥା ଗୁଡ଼ା ଆପଣଙ୍କୁ ଭଲ ଲାଗୁନି କି ବିରକ୍ତ ଲାଗୁଛି, ଇରିଟେଟ୍ ଲାଗୁଛି। କାହିଁକିନା ସିଏ ସେମିତି କଥା କହୁଛନ୍ତି ସେ, କାହିଁକିନା ତାଙ୍କ କାର୍ଯ୍ୟକଳାପ, ଆକ୍ଟିଭିଟି ସବୁ ସେମିତି କିଛି ହେଇଗଲାଣି, ଯେଉଁଟାକି ଧୀରେ ଧୀରେ ମନରେ ସବୁ ଅଶାନ୍ତ ସୃଷ୍ଟି ହେଲାଣି। ଆପଣ ସହି ସହିକା ଯେତେବେଳେ ମାନେ ସହୁଛନ୍ତି, ବହୁତ ସହୁଛନ୍ତି, ଯେତେବେଳେ ସହି ସହିକା କ'ଣ କରୁଛନ୍ତି ନା ଆଉ ସହିପାରୁନାହାନ୍ତି, ସେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ଏକ୍ସପୋଜ୍ କରୁଛନ୍ତି। ହଁ, ଯେତେବେଳେ ଏକ୍ସପୋଜ୍ କରୁଛନ୍ତି, ସବୁ ଆପଣଙ୍କର ସମସ୍ୟା କଥା କହୁଛନ୍ତି, ଆପଣଙ୍କୁ ସେ ଓଲଟି ଖରାପ ଭାବୁଛନ୍ତି। କହୁଛନ୍ତି ମୁଁ ମାନେ କ'ଣ କରୁଛନ୍ତି, ମୁହଁ ଉପରେ ଜବାବ ଦେଉଛି ଆଉ କଳି ଲଗାଉଛି। ଆର ଉଦ୍ଦେଶ୍ୟ ହେଲା ମାନେ ଘର ଭାଙ୍ଗିଦେବା, କାହା ଭିତରେ ନ ପଡ଼ିବା, ଏକୁଟିଆ ସ୍ୱାର୍ଥପର ଭଳିଆ ବଞ୍ଚିବା। ଏଇସବୁ ଜିନିଷ ବି, ଏଇସବୁ ଜିନିଷଟାକୁ ସେ ବହୁତ ଗୁରୁତ୍ୱ ଦେଉଛନ୍ତି। ଆଉ ଆଉ କ'ଣ କରୁଛନ୍ତି? ଯେତେବେଳେ ପାର୍ଟନର୍ ନା ଯେତେବେଳେ ପାର୍ଟନର୍ ଆସି ପହଞ୍ଚି ଯାଉଛନ୍ତି, ଆପଣ କ'ଣ କରନ୍ତି? ଯେହେତୁ ଗୋଟେ ଆମର ସାଧାରଣ ମଣିଷ ଗୋଟେ ବାୟୋଲୋଜିକାଲ୍ ନିଡ଼୍, ଗୋଟେ ମଣିଷ ଆଶା କରେ, ହଁ, ମୋ ମୋ ପାର୍ଟନର୍ ମୋ ସହିତ ସିଏ କ'ଣ କରିବା ଦରକାର, ଗୋଟେ ଶାରୀରିକ ସମ୍ପର୍କ ରଖିବା ଦରକାର, ଭଲ ପାଇବା ଦରକାର। ଗୋଟେ ଯେମିତି ଆଜି ୟୁଜୁଆଲ୍ ଗୋଟେ ପାର୍ଟନର୍ ଯେମିତି ଗୋଟେ ପାର୍ଟନର୍ ସହିତ ରହେ, ସେମିତି ଆପଣ ଫିଲ୍ କରୁଛନ୍ତି, କିନ୍ତୁ ସେତିକି ସେ କରେଇ ଦେଉନାହାନ୍ତି। ଓଲଟି ଯେତେବେଳେ ଆପଣ ଏଇସବୁ ଫିଲିଙ୍ଗସ୍ ଆଣୁଛନ୍ତି, ଏଭଳିଆ ମନୋଭାବ ଆପଣଙ୍କ ମନରେ ସୃଷ୍ଟି ହେଉଛି, ସେ କ'ଣ କରୁଛନ୍ତି ନା ସବୁବେଳେ ନା ଆପଣଙ୍କୁ ଗୋଟେ ଡିସରେସ୍ପେକ୍ଟ କରୁଛନ୍ତି, ଆଭଏଡ଼ କରୁଛନ୍ତି। ଆଉ ଆଉ କ'ଣ କରୁଛନ୍ତି? ମିଛ କହୁଛନ୍ତି ଆଉ ଯେତେ ପ୍ରକାର ଯାବତୀୟ ପ୍ରକାର ନେଗେଟିଭ୍ କଥା ଆପଣ ବ୍ୟବହାର କରୁଛନ୍ତି। କେବେ ବି ତାଙ୍କୁ ସତ କଥା କହିବା, କେବେ ବି ତାଙ୍କ ପାଟିରୁ ଆପଣ ସତ କଥା ପାଇପାରୁନାହାନ୍ତି। ଯେତେବେଳେ ଆପଣ ତାଙ୍କ ପାଟିରୁ କିଛି ସତ କଥା ପାଇପାରୁନାହାନ୍ତି, ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ଲାଗୁଛି, ବହୁତ ଫ୍ରଷ୍ଟ୍ରେସନ୍ ଲାଗୁଛି, ବହୁତ ମାନେ ରିଗ୍ରେଟ୍ ଫିଲ୍ କରୁଛନ୍ତି। ଆଉ ଦେଖିବେ, ଆଉ ଯେତେବେଳେ ଆପଣଙ୍କୁ ନା ସବୁବେଳେ ଟ୍ରୁ ଲଭ୍, ଆପଣ ତାଙ୍କ ପ୍ରତି ଗୋଟେ ପୁରା ବିଶ୍ୱସ୍ତ, କିନ୍ତୁ ସିଏ ଆପଣଙ୍କ ପ୍ରତି ସେତିକି ବିଶ୍ୱସ୍ତ ହେଇପାରୁନାହାନ୍ତି। ଆପଣଙ୍କର ଯେଉଁ ପବିତ୍ର ପ୍ରେମ, ତାଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ନିବିଡ଼ ଭଲ ପାଇବା, ଯେଉଁ ଅନକଣ୍ଡିସନାଲ୍ ପ୍ରେମ, ସେଇ ପ୍ରେମର ମାନେଟା ସେ କିଛି ବୁଝିପାରୁନାହାନ୍ତି। ଯେତେବେଳେ ନ ବୁଝିପାରୁଛନ୍ତି ନା, ସେଇଠୁ କ'ଣ ହେଉଛି ନା ଧୀରେ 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 ଆପଣ ତାଙ୍କ ଭିତରେ ଗୋଟେ ତିକ୍ତତା ସୃଷ୍ଟି ହେଉଛି। ବାର ବାର ଆପଣ ମିଛ କହୁଛନ୍ତି, ପ୍ରତାରଣା କରୁଛନ୍ତି। ଆଉ କ'ଣ କରୁଛନ୍ତି ନା ଆଉ ସେଇ କଥାକୁ ନେଇକି ବାର ବାର ଆପଣ ବହୁତ ମନ ଦୁଃଖ କରୁଛନ୍ତି। ଯେତେ ଏତେ ପାଖରେ ମନ ଦୁଃଖ କରୁଛନ୍ତି, ଯୁଆଡ଼େ ଗଲେ ଆପଣ ଠିକ୍ସେ ଯାଇପାରୁନାହାନ୍ତି, ଯାହା କଲେ କିଛି କରିପାରୁନାହାନ୍ତି। ମନରେ ଗୋଟେ ଅଶାନ୍ତ ସୃଷ୍ଟି ହେଉଛି, ଗୋଟେ ଅରାଜକତା ଦେଖାଦେଉଛି, ଯେଉଁଟାକି ଅରାଜକତା ଏମିତି ବାଗରେ ଆପଣ ପଛକୁ ନେଇଯାଉଛି, ଆପଣ ଆଗକୁ ଆସିପାରୁନାହାନ୍ତି। ବହୁତ କଷ୍ଟ ହେଉଛି, ଯେଉଁ କଷ୍ଟ ଭିତରେ ଆପଣ କିଛି ଭାବି ପାରୁନାହାନ୍ତି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ସବୁବେଳେ ନା ଆପଣ ଯାହାକୁ କହିଲେ ନା ସେ କେବେ ଶୁଣୁଛି, ନା ଆପଣଙ୍କୁ ସେ କେବେ ବୁଝାଉଛି। ଓଲଟି ଆପଣଙ୍କ ପାଇଁ କେଉଁଠି ଜାଗା ନାହିଁ ହେଲା। ଯଦିଓ ବି କିଛି ଏମିତି ମନରେ ସନ୍ଦେହ ହେଉଛି, ମନରେ କିଛି ପ୍ରଶ୍ନ ମାନେ ପ୍ରଶ୍ନ ଆସୁଛି, ଜାଣିବାକୁ, ସତ ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କଣ୍ଟାକ୍ଟ କରିବେ। ମୋର କଣ୍ଟାକ୍ଟ ନମ୍ବର ଦେଇଛି। ଆଉ ଯେବେ ବି ଯାହା ମନରେ ପ୍ରଶ୍ନ ଅଛି, ଆପଣ ପାର୍ଟନର ନେଇକି ମୋତେ ମାନେ କଣ୍ଟାକ୍ଟ କଲେ ମୁଁ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ଆପଣ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କହିବି। ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଆପଣ କ'ଣ କରୁଛନ୍ତି ନା ଆଉ ଆପଣଙ୍କର ଯେଉଁ ପାର୍ଟନର ଯେତେବେଳେ ସବୁ କଥା ଠିକ୍ଠାକ୍ ଅଛି, ସେତେବେଳେ ଆସୁଛନ୍ତି, ଆପଣଙ୍କ ପାଖରେ ମିଶୁଛନ୍ତି, ବସୁଛନ୍ତି, ଆପଣ କୁଆଡ଼େ ପ୍ଲାନ୍ କରୁଛନ୍ତି, ଚାଲ ବୁଲାବୁଲି କରିବା, କୁଆଡ଼େ ମନ କାଳେ ଭଲ ଲାଗିବ, କାହିଁକି ସେ ଏମିତି ହେଉଛନ୍ତି, କିମ୍ବା କୌଣସି ମନ୍ଦିର ଯିବା, କୌଣସି ଦର୍ଶନୀୟ ସ୍ଥାନକୁ ଯିବା, ଆପଣ କହିଲା ବେଳକୁ ନା ସେ ଯାହା ତାଙ୍କ ମନରେ ଅଛି ଆପଣଙ୍କୁ ଅବାଗିଆ କରି କହୁଛନ୍ତି, ନେଗେଟିଭ୍ କଥା ୟୁଜ୍ କରୁଛନ୍ତି। ଠିକ୍ଠାକ୍ ହେଇପାରୁନାହିଁ, ଭାରି ଅସ୍ତବ୍ୟସ୍ତ ଲାଗୁଛି, ମାନେ ବିରକ୍ତ ଲାଗୁଛି। ଏଇସବୁ ଜିନିଷ ଯେତେବେଳେ ହେଉଛି, ଆପଣ କ'ଣ କରାଯିବ ଆଉ କିଛି ଭାବି ପାରୁନାହାନ୍ତି, କ'ଣ କଲେ ଉଚିତ ହେବ, କ'ଣ ନ କଲେ ଉଚିତ ହେବ ବୋଲି। ସେଇଠୁ କ'ଣ କରୁଛନ୍ତି ନା ଆପଣ ତାଙ୍କୁ ବୁଝାଇବା ପାଇଁ ଟ୍ରାଏ କରୁଛନ୍ତି, ସିଏ ଆପଣଙ୍କୁ ବୁଝେଇବାକୁ ଟ୍ରାଏ କରୁଛନ୍ତି। ବଟ୍ ଏ ବୁଝାମଣା ଭିତରେ ମାନେ କ'ଣ ଝିମିରି ଖେଳରୁ ମହାଭାରତ ବାହାରିବା, ଛୋଟିଆ ଛୋଟିଆ କଥାରୁ ବହୁତ ବଡ଼ ଆକାରରେ ଧାରଣ କରିବା, ମନରେ ବହୁତ ରିଗ୍ରେଟ୍ ଫିଲ୍ କରିବା, ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଆପଣ କାଳାତିପାତ କରିବା, ଏଇଭଳି ଆପଣଙ୍କର ଦେଖା ଦେଉଛି, ଯେଉଁଟାକି ଆପଣ କିଛି ଜାଣିପାରୁନାହାନ୍ତି କ'ଣ କଲେ ହେଇପାରିବ, କ'ଣ ନ କଲେ ହେଇପାରିବ। ଠିକ୍, it's okay. ଆଉ ଏମିତି ତ ଲାଗି ରହୁଛି। ତେଣୁକରି ମନରେ ସବୁବେଳେ ଅଶାନ୍ତ ସୃଷ୍ଟି ହେଉଛି। କ'ଣ କରାଯିବ? ପାର୍ଟନରକୁ ନେଇ ଯେତେବେଳେ ଏମିତିଆ ସମସ୍ୟା ସୃଷ୍ଟି ହେଉଛି, ତା'ର ସମାଧାନ ପାଇଁ, ତା'ର ରିମେଡ଼ିସ୍ ପାଇଁ କ'ଣ ଆପଣ ଚାହୁଁଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ତା'ର ବିକଳ୍ପ ବାଟ ଆପଣଙ୍କୁ ବତେଇବି। ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ଯଦି ବି ଆପଣ ଯାହା କହିବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିବେ, ନହେଲେ ମୋ ଭିଡ଼ିଓ ମାଧ୍ୟମରେ, ମୋର କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଭିଡ଼ିଓଟି ସମାପ୍ତ କଲି, ରହିଲି, ଧନ୍ୟବାଦ, ନମସ୍କାର।